ସ୍ୱାଭିମାନୀ ଅଞ୍ଚଳର ସ୍ୱାଭିମାନୀ ଶିକ୍ଷକ। କରୋନା କାଳରେ ବି ଭୁଲି ନାହାନ୍ତି ଦାୟିତ୍ୱ, ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ। କରୋନା ପାଇଁ ଏବେ ଅନ୍ଲାଇନ୍ ଶିକ୍ଷାଦାନ ଜାରି ରହିଛି, କିନ୍ତୁ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ଏଥିରୁ ଲାଭ ଉଠାଇ ପାରୁନାହାନ୍ତି। ଅନେକ ସ୍ଥାନରେ ଟାୱାର ନଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ୁନାହାନ୍ତି। ଆଉ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ବୁଝି ଯୋଡ଼ମ୍ବା ପଞ୍ଚାୟତ ଅନ୍ତର୍ଗତ ଦାଲାବେଡ଼ା ଗ୍ରାମରେ କିଛି ଶିକ୍ଷକ ବୁଲି ବୁଲି ଶିକ୍ଷାଦାନ କରୁଛନ୍ତି। ଲକଡାଉନରେ କିଛି ବି ପଢ଼ିପାରୁନଥିଲୁ, ବେକାରଟାରେ ବୁଲୁଥିଲୁ। ସାର୍ମାନେ ସନ୍ଧ୍ୟା ସକାଳଠୁ ପଢ଼ାଉଛନ୍ତି, ମୋବାଇଲ୍ ଆମର ପାଖରେ ନାହିଁ, ଆମେ ପଢ଼ିପାରୁନଥିଲୁ। ସାର୍ମାନେ ପଢ଼ାଇବା ପାଇଁ ଆମ ବହୁତ ଖୁସି। କରୋନା କଟକଣାକୁ ମାନି ଚାଲିଛି ପାଠପଢ଼ା। ଗୋଟିଏ ଗାଁରେ ପହଞ୍ଚିବା ପରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି। ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧି ହୋଇଥାଏ ପାଠପଢ଼ା। ଶିକ୍ଷାଦାନ ଏମାନଙ୍କର ମୂଳ ଲକ୍ଷ୍ୟ ବୋଲି ଶିକ୍ଷକମାନେ କହିଛନ୍ତି। ଆଠ ମାସ ହେଲା ଯେହେତୁ ସ୍କୁଲ ସବୁ ବନ୍ଦ ଥିଲା, ଆମ ସାର୍ମାନେ ମଧ୍ୟ ଘରେ ରହୁଥିଲେ, ତ ଲକଡାଉନ୍ ଖୋଲିବା ପରେ ଆମେ ଚେଷ୍ଟା କଲୁ ଯେ ବିଦ୍ୟାଳୟରେ ଯେଉଁ ମାନେ ଶିକ୍ଷା ବ୍ୟବସ୍ଥା ଯେମିତି ପିଲାମାନଙ୍କର ଅବ୍ୟାହତ ନ ହେଉ ସେଭଳି ଆମେ କାମ କରିବୁ। ସେଥିପାଇଁ ଆମେ ସବୁ କ୍ଲଷ୍ଟରରେ ସକାଳ ସନ୍ଧ୍ୟା ଆମେ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ। ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା ପାଇଁ ପିଲାମାନଙ୍କୁ କହିକି ଆମେ ଶିକ୍ଷାଦାନ କରୁଛୁ। ଖୁସି ଲାଗୁଛି, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ 15-20 ପିଲା ଆସି ପାଠ ପଢ଼ନ୍ତି। ପାଠ ପଢ଼ା ଫଳରେ ଖୁସି ଲାଗୁଛି, ସେମାନେ ବହୁତ ଆଗ୍ରହର ସହ ପଢ଼ନ୍ତି ଏବଂ ଏଠି କୌଣସି ଅନଲାଇନ୍ର ମଧ୍ୟ ସୁବିଧା ନଥିବାରୁ ଏହା ଆମର CRCCଙ୍କର ଗୋଟିଏ ଅଭିନବ ପ୍ରୟାସ, ଭଲ ପ୍ରଚେଷ୍ଟା ମଧ୍ୟ। ତେଣୁ ଏହାକୁ କିପରି ସୁରୁଖୁରୁରେ ଆମ୍ଭେ ଚଳାଇବୁ ଚେଷ୍ଟା କରିବୁ ଏବଂ ସାଫଲ୍ୟ ମଣ୍ଡିତ ମଧ୍ୟ କରିବୁ। ଶିକ୍ଷକଙ୍କ ନିଆରା ପ୍ରୟାସ, ଟଙ୍କା ପାଇଁ ନୁହେଁ, ଶିକ୍ଷାଦାନ ସେମାନଙ୍କ ମୂଳ ଲକ୍ଷ୍ୟ। ଗାଁ ଗାଁ ବୁଲି କରୁଛନ୍ତି ଶିକ୍ଷାଦାନ, ଯାହାକୁ ନେଇ ଏବେ ସବୁରି ମୁହଁରେ ସ୍ୱାଭିମାନ ଅଞ୍ଚଳର ଶିକ୍ଷକଙ୍କ ପ୍ରଶଂସା। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।